बर्तमान फिस्ट उठिकी जस्ट आसिक पहुँचलु माछ सर जाइए गोटे पोखरी ये खोपड़ा जाल पकई मारिक खाइबे देखो कौन केमती हो सर ये अवस्था कौन एठी आसिक बइछन ए अवस्था कौन एठी आसिक बसछन सार हमरा आसी सब दिन माछ किनी खाउतले आज धरी खाइबार जो मजा माछ खाएनी तो धरिया पे मते भल लागे तो धरिया बइछन खाइबेन पोखरी ढेई पड़ी धइला माछ खाइले नै के से कोइ बेरियो के धइला माछ खाइले नै के से जान एती जान कलाकार है माछ खाइले नै जाल्लो माछ धरियो सोन खाइयो अच्छा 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 कलाकार है तुमे ना बर्तमान यही पोखरीटा मरा हम कहूँ मैंने हम खाइबा जहाँ बुड़ीकी लोकटे धरवे धरनी ऊपर जो गभीर ज्ञान पोखरी रेडी हो गले ये कर दो छाड़ दो से साढ़े घर देखला एत रंग सीटी बाहर घरे कौन काम कर घर घरे करे माछ भाई सार मैं देवी सार माछ के सार मैं देवी बर्तमान आसीगला जाल ये माछ मरा होची माछ पड़ो रोसे हम खिया हम केमती कौन माछ मरा हो देखु हमें माछ खाइबा हम आपको कंट्रोल कर छाड़ी तुम देखियो केमी लागी ना हमें खाइबू तुमको केमी लागी सार यूट्यूब चैनल पे सारे वीडियो कर जभर कछा मारिक पड़ेला चुई भाई 27 टका 27 टका केते डॉलर 27 डॉलर 27 डॉलर 10 डॉलर इतना 27 डॉलर मैं फोन गोटे घाटी दी पड़ास जा फोन आउ नुह कोन सेटा काम ना माछ पड़ी पड़ी माछ भाकुर छोटिया हाँ ये गोटा कंपनी को पोखर गोटे ये दीटा तीन भाकुर दीटा ना गोटे दीटा दीटा रखिया दी हाँ ताकू रख ना एटा भाकुर देखो ये देखो ये हूँ भाकुर ये हूँ बड़ भाकुर खाई बोली कि यहाँ कर खिया पूरा गोरा पाउडर मार के पाउडर मारी मेकअप मारी जाते बड़ी मेकअप मारी आउ घर पड़ो बेला आज खराब पड़े आउ थे पड़ो भाई भाई जा अब तू उठी पड़ू मारी शोई पड़ू पड़गला लखा बेगटा कम तो जाऊन उपरକୁ जाऊन धरनु हाँ मछ आउ थे पड़े पुणी मरा है ना सेठी काठनी से ये आइछ ना सीढ़ी यही पाँच हां बाबू ऐसे पड़ी
ବେଶୀ ଲାଗିଛି ଏ ଛୋଟିଆ ଏଟା କଣଟା ଭାକୁରଟା ନା ଏଟା ଗ୍ଲାସ୍ କପ୍ ମାଛଟା ପଡୁଛି। ଏଟା ଗ୍ଲାସ୍ କପ୍ ତ ବଢୁ ନା ଏଟା ରୋହିତ ନା ହୁଁ ସାରିବାକୁ ନେବେ ନା ଏଇ ଛୋଟିଆ ଏଇ ବଢିବ ସ୍ୱାଦ ହବ ଠିକ ଠିକ ଭଲ ମାଛ ଭଲ ମାଛ ଏଟା ଗୋଟେ ଛୋଟିଆଟା କଣ ତା ଭିତରେ ଛୋଟିଆ ତାକୁ ଛାଡ଼ି ଦିଅ। କଣଟା ସେଟା ଏଟା ଇଏ ତୁଆରଟା ଏ ଖାଇବ ହଁ ଏ ଭାଜି ଖାଇ ହଁ ଇଏ ବି ବଢିଆ ଲାଗିବ ଟେଷ୍ଟ ବଢିଆ ଏଇଟାକୁ କହ ମୁଁ ଆଣିବ ବୋଲି ଛାଣିକି ଆମର ସେଟିଂ କରିନ ଡ୍ୟାନ୍ସ କାନ୍ଧରେ ଠିଆ କରେ ସେ ତମେ ସେ ଜାଲ ଭିତରେ ପଶି ଯାଇଥିବ। ଏଇ ପାଖକୁ ପଳେଇ ଆସ ମାନେ ଘେର ମରାଯିବ ଜାଲ ଧର ଜାଲ ଦବା ଆବେ ହେଇ ଦଉଡ଼ି ଟା ନା ଜାଲ ଧର ଆରେ ହେଇ ୟାକୁ କାଇଁ ମୁଁ ହେଲେ ଯାଇଥାନ୍ତି କରା ମୁଁ ବି ଏଇ ଯୋଉ ଆକୁ କେମିତି ଲକ୍ଷ୍ମୀ ସମ୍ଭାଳିକି ଜାଣି କେଜାଣି ଜାଲ ଧର କହିଲା ବେଳକୁ ଫିତା ଧରୁଛି ଖାଲି ଆମର ଭାକୁର ଗୋଟେ ବି ଗୋଟାଏ ଏ ପଳେଇଲା ଗୋଟେ ଡେଇଁ। ଡେଇଁଲା ଆଉ ଭାଇ ପାଣି କହିଲା କଣ ହେଲା ଜାଲ ଭିତରେ ପଶିଲା ଗୋଟେ। ପଶିଗଲା ଅଜୁ ଭାଇ ପାଣି ଚପଚପ କରିବେ ସିଏ ଯୋଉ ପାଣି ଅଜୁ ଚପଚପ କରୁଛି ମାଛ ଯାହା ପଶା ହେଲା ସେ ପଳେଇବ ସବୁ ଉଠିକି ପଳେଇବେ। କାଠ ଜାଲ ରହିଛି ନା ନା ସେଠି କାଟି ମାଛ କଣ ହେଇଛି ସେଠି ପାର ନା ନା ଖାଲି ଜାଲ ଆସ୍ତେ ସେଟା ତା ଜୀବନ ଯାଉଛି ତ ଛଟ ଛଟ ହଉଛି। ଆସ୍ତେ କାଠ ବାଜି କିଛି ମିଳିଲା ନାହିଁ ଏ ଚାଖଣ୍ଡା ଗଛ ଥିଲା ତ ଦୁଇଟା ଥିଲା ହେଇ ଡେଇଁ ପଇଲାରେ ଗୋଟେ ପଡ଼ିଛି କାଠ ପଡିଛି। ଅଜୟ ନେଇ ଯା କାଠଟା ଦରକାର ହବ। ନହେଲେ ଜାଲ ଦବ ଏକୁଟିଆ ଯାଉଥିବେ ପହଁରିକି ଯାଇକି ମାଛ ଧରୁଛନ୍ତି। ପହଁରିକି ଦେଖନ୍ତୁ ତାକୁ ଜାଲ ଧରିବା କଥା ସେ କଣ ଧରିଛି ଆମେ ଜାଣିନି ଜାଲକୁ ହେଇଛି ମାନେ ମାଛ ପାଇଁ କଣ ହବାକୁ ପଡୁଛି। ଖାଲିଟାରେ ଭାଇ 300-400 ଟଙ୍କା ମାଛ କିଲୋ ହଁ କେତେ କଷ୍ଟ କରୁଛନ୍ତି। ସଜନା ଗଛ ମାଡ଼ି ବସିଲା ଆଉ ଦେହ ପାଇଲା ସଜନା ଗଛ ଧରି ପଇଲା ବାଡ଼ି ଭାଙ୍ଗି ପକଉଛି ଆଉ ଦେଖାଯାଉ ଏଥିରେ କଣ ଆସୁଛି। ପୁରା ଦୂର ବଡ଼ ପୋଖରୀଟା ଦେଖନ୍ତୁ ପୋଖରୀ ଦେଖିବା ଏଥର କଣ ଆସିଛି। ମାଛଟାକୁ ସେପଟେ ଧରିକି ଆସିଲେ ଦେଖିବା କେତେ ପଡୁଛି। ଏପଟେ ଆ ଭିତରେ ଆମ ନବୀନ ଓଡ଼ିଶା ଭିତରେ ମାଛ ଅଛନ୍ତି। ଏପଟେ ସେ ମାଛ ଆଣିକି ଆସୁଛନ୍ତି। ଦେଖନ୍ତୁ କେତେ ମାଛ ପଡିଛି। ବାସ୍ ସାବାଇଶ ଓ ମାଇ ଡଗ୍ସ ସବୁ ମାଛ ମିକ୍ସ ହେଇକି ଆସିଛି।
ପ୍ରବଳ ମାଛ ପଡିଛି। ବେଶୀ ଦେଇ କଣ ଉପରକୁ ନେଇ ଆସ ନହେଲେ ଡେଇଁ ପଡିବ। ପଳେଇବ ଉପରକୁ ନେଇ ଆସ ନହେଲେ ଡେଇଁ ପଡିବ ନହେଲେ। ଚାନ୍ଦି ଆହୁରି ବଡ ବଡ ହଁ ଛାଡ଼ି ଦିଅ, ଛାଡ଼ି ଏଇ ପାଖରୁ ବଢିଆ ଲାଗେ। ଇଏ ବଢିବ ଏତେ ବଡ ଏତେ ଛାଡ଼ିଦେବ କି? ନା ନା ଇଏ ଛାଡ଼ିଦେଲା ଛାଡ଼ିଲେ ଧରିବ। ଇଏ କଣ ଏବେ ବଢିବ ଆହୁରି ବର୍ଷ ଇଏ ଏବେ ଛଡା ହେଇଥିଲା ଯାକ କଣ୍ଟିଆ ଗୋଟାଏ ପଡିଛି। ନା ସିଏ କାଉନ ଖାଇତେ କେମିତି ଗ୍ୟାସ୍ କରି ଗ୍ୟାସ୍ ଭାଇ ସେ ଛୁଆ କାମୁଡ଼ିଦବ କାମୁଡ଼ିଦେବ ଏ ବାପଲୋ ଇଏ କାମୁଡ଼ିଦବ ନାଇଁ ତ ନାଚୁଛି ମଣିଷ ଭଳିଆ ନାଚୁଛି ଛିଡ଼େଇ ଦେବ ପୁରା। ଆରେ ହେ ଇଚ୍ଛା ଯାଇଥାନ୍ତା ଯାଇଥାନ୍ତା ତ ଯାଇଥାନ୍ତା ହାଡ଼ି ଗୋଡ଼ି କି କ'ଣ ଅଜୁ ଭାଇ ଅଜୁ ତୋର କିଛି କାମ ନାହିଁ ଆଉ ମଣିଷ ଛୁଆ ଏଇ କାମୁଡ଼ି କଣ୍ଟା କଣ୍ଟା ନାଇଁ କଣ୍ଟିଆ ମାଛରେ କ'ଣ କେଡ଼ାକୁ ଛାଡ଼ ଛୋଟ ଛୋଟ ଗୁଡ଼ା ବଡ଼ ଦେଖି ନେଇ ଯା ବଡ଼ ବଡ଼ ଦେଖି ନେଇ ଯା ବଡ଼ ବଡ଼ ମଝି ଟାଣତେ ବଡ଼ କାଲି କେତେ ସେଲ୍ ଆସିଲା ସେଲ୍ କେତେ ଆସିଲା ସେଲ୍ କେତେ ଆମେ କହିପାରିବୁନି କାରଣ ଆମେ ସେଥିରେ ଇଏ ନାହିଁ। ଆପଣ ଦେଇଦଉନାହାନ୍ତି ଆମ ସେଗୁରା ମୁଣ୍ଡ ପୁର ସେଗୁରା ଆମକୁ ଦେଇଦିଅନ୍ତୁ ଆମେ ନେଇକି ପଳେଇବୁ ଆଉ କ'ଣ। ଧାନ ବିକ୍ରି ହେଲା ତ ଧାନ ବିକ୍ରି ହେଲା ତ ଧାନ ବିକ୍ରି ବର୍ତ୍ତମାନ ମାଛ ମରା ହେଲା। ଏଇଟା ବଡ଼ ମାଛ এইভଳିଆ ଅଛି ବଡ଼ ଏ ମଝି ଟାଣି ଗଲାନି ଏ ଛାଡ଼ ଛୋଟ ଆଉ ଅଛି ନା ବଡ଼ ଆଉ ବଡ଼ ଅଛି କି ନାଇଁ ସେ ଟାଣିଛୁ ଆଉଛୁ ସେ ମଝିକି ଟାଣିଛୁ ଦେଖ ଛାଡ଼ି ଦେ ଛାଡ଼ି ଦେ ଜାଲ ସକାଳ ଛୋଟିଆ ଛୋଟିଆ ମାଛଟା ଆମେ ଧରିଥିଲେ ସେଇ ମାଛ ଛୋଟିଆ ପଡ଼ିଛି ନା ସେ ତୁଆଟା ୟା ଗୋଟେ ପ୍ରତ୍ୟେକ ବର୍ଷ ପାଖ ପାଖି ଆସିଯାଇଛୁ ସେ ଷ୍ଟାଫ୍ ଡାକିକି ମାଛ ଆଦ ସମସ୍ତେ ସବୁ ଗୁଣ ଭଲ ସମସ୍ତେ ଅନେଇଥିବେ ସବୁ ଗୁଣ ଭଲ ଗୋଟେ ଗୁଣ ତ ଖରାପ ଆମେ ବହୁତ ସେଥିପାଇଁ ଦୁଃଖିତ। କଥା ମାନେ ଆଉ ପକେଇବ କି ସେ ଯାଉନି ଛାଡ଼ିଦବା ହଁ ସେ ଛାଡ଼ କଲା ନା ସେ ଛୁଆ ଗୁଡ଼ା ଛାଡ଼ ଏଇଟା ଠିକ୍ ଅଛି ଟମାଟୋ ଦେଇକି ଫ୍ରାଏ କରିଦେବି କିଏ କଲ୍ କରିছে ଦେଖି କିଏ କଲ୍ କରିছে তোর কাজ তুই কর হে কর ଆଉ ଗୋଟେ ରହିଯାଇଥାଏ ଛାଡ଼ି ଦୁଇଟା ଖଣ୍ଡେ ରହିଯାଇଛି ଗୋଟେ କଣ୍ଟିଆ ବି ରହିଯାଇଛି সেই কোনটা ଛାଡ଼ି ଦିଅ ବଡ଼ ହବ ସେ 3 ଥର ବେଳକୁ ଆଉ ଥରେ ମରା ହେଲା। ଜାଲ ଗୋଟେ କିଣିଦେବା ଗୋଟେ ଭଲ ଜାଲ ବଢ଼ିଗଲା ନା ସେପଟେ ଜାଲ ଗୋଟେ ଆଉ ନେଇଗଲା କାଲି ଜଟିଆ କେତେବେଳେ ବଢ଼ିଆ କାନ୍ଦି ଏପଟ କୂଳରେ ମାଛ ଧରା ହେଲା। ଦେଖନ୍ତୁ ଉଠିଛ ନା ଏ ଉପରୁ ପକେଇଦେ ନା ବ୍ୟାଗ୍ ଦେବ ଫଳି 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 କଣ୍ଟିଆ ଜଳଙ୍ଗ ଫୋପାଡ଼ି ଦେ ସେଟା ଆଇସିଆ କରିଦେ ହେଇଯିବନି ଛୋଟିଆ
ଛୋଟ ନା ଏଇଠି ଭଲ ମାଛ ଥିଲେ ନଡ଼ିଆ ଘର ଫର ପଡେ। ବାତ୍ୟା ହେଲା ତ ସବୁ ପଛ ଅଛି ଏଇଟା ଗୋଟେ ବଡ଼ ନା ବଡ଼ ନାଇଁ ବା। ବର୍ତ୍ତମାନ ମାଛ ମାରିକି ଡ୍ରେସ୍ ପିନ୍ଧିଲେ। ଆଉ ଦିଅନି ସେ ଏଇଠି ଆମେ ତାର ମୋର ପିଇଦେବୁ ମୁଁ ପିଇପାରିବି ଆପଣ ଥଣ୍ଡା ପିଅନ୍ତୁ। ମୁଁ ପିଇଦେଲି ଟିକେ ନା ଆଉ କ'ଣ କରିବି ମୁଁ ତ ପିଏ। ସେ ଯଦି ପିଇଦେ ପିଇଦେ ନେ ଅଜୁ ଆପଣ ଆଉ ରଖିଛନ୍ତି ଆଗେ ପିଏ। ସେଇଟା ନା ମୁଁ ଆଉ ନେବି ମୁଁ ତ ପିଏନି ଆଗେ ପିଅନ୍ତୁ। ପିଅନି ଏନା କହିବି ଆପଣ ପିଇବେ କହିବି ଟିଣ ଥଣ୍ଡା ପିଏ। ରେକର୍ଡିଂରେ କ'ଣ କରିବି? ଥଣ୍ଡା ଆଜି ଫାଷ୍ଟ ଟାଇମ୍ ଓ ମୁହଁଟା ବି ଯେମିତି କହିଲି ଗୁଅ ଖାଇଦେଲା ଭଳିଆ। ପାଇଲା ହେଉଛି ବାକାଲି ମୁଣ୍ଡ ଭିଡ଼ିଓ ହେଉଛି ସବୁ ଲୋକ ଦେଖୁଛନ୍ତି। ଚାଲ ଯିବା ଚାଲ। ଚାଲୁନ ମୁଁ ଅପେକ୍ଷା କରୁଛି ମୁଁ ଗଲେ ଲେଟ୍ ହେଲାଣି ମୁଁ ଯିବି। ଛୁଆଙ୍କୁ ନେଇଗଲେ ତାକୁ ରୋଷେଇ କରିଦେବା।